ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ସକାଳୁ ସକାଳୁ ସକାଳ ନୁହଁ, ଭୋରୁ ଭୋରୁ ମୁଁ ଆସିଯାଇଛି ମନ୍ଦିର, ଯେହେତୁ ଆଜି ସୋମବାର ଥିଲା। ମନ୍ଦିର ବି ଦେଖାହବ ଆଉ ଇଆଡ଼େ ଦୋକାନ ବି ଖୋଲା ହବ। ତ ମୁଁ ସବୁ ଯାକ ଇଏ ତ ଦେଖେଇ ପାରିବିନି, କିନ୍ତୁ କାହିଁକିନା ଭିତରକୁ ପଶିବା ପାଇଁ ଜାଗା ନାହିଁ, ଆଉ ନହେଲେ ପୁରା ଭଲସେ ଦେଖେଇଥାନ୍ତି। ଆଉ ସେଠି କିନ୍ତୁ ମନ୍ଦିରରେ ମଙ୍ଗଳ ଆଳତି ଚାଲିଛି ଭୋରୁ ହେଲା। ଆଉ ବିଶ୍ୱାସ କରିବନି, ଓହ, ମନ ଶାନ୍ତି। ମୁଁ ସବୁବେଳେ ତ ଯାଇପାରୁନି, କିନ୍ତୁ ଯୋଉ ଥରକ ଯାଉଛି ଆଉ ଯେତେବେଳେ ମାନେ ଭିଡ଼ିଓଟା ପକଉଛି ନା, ଆପଣ ଦେଖୁଥିବେ ମସ୍ତ, ମାନେ ଗୋଟେ ଜାଗା ଆପଣ, ଗୋଟିଏ ଏମିତି ଜାଗା ଯେଠିକି ଆପଣ ଗଲେ ଶାନ୍ତି ପାଇବେ, ସେଟା ହେଉଛି ମନ୍ଦିର। ତ ଦେଖନ୍ତୁ, ତଥାପି ଭିତରକୁ ଆସିଲି, କିନ୍ତୁ ଭିତରେ ପଶିବା ପାଇଁ ଜାଗା ନାହିଁ। ଠାକୁରଙ୍କୁ କଣ ଦେଖିବି, ଭିତରେ ତ ପଶିବା ପାଇଁ ଜାଗା ନାହିଁ ଆଉ। ତ ସେପଟେ ଆମ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆଳତି ଚାଲିଥିଲା, ଏପଟେ ଶିବଙ୍କର। ଆଉ ତ ସେଠିକି ଦେଖେଇ ଦେଇକି ଏଇନା ବାହାରକୁ ଚାଲ ଯାଉଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି, ତମକୁ ଦେଖେଇବି। ମଜା ଆସିଗଲା। ମୁଁ ସେଇ ଯେଉଁ ସେତିକି ଯେଉଁ ଟାଇମ୍ଟା ନା, ମୁଁ କ୍ୟାପଚର୍ କରିପାରେନି, ମାନେ ମୁଁ କରିବା ଭିତରେ ସେ ଇଏ ହେଇଯାଏ ହେଲା। କିନ୍ତୁ ମୁଁ ଆଜି ଦେଖେଇବି, କମ୍ପଲସରି କହୁଛି, ଆଜି ଦେଖେଇବି। ତ ସେ ମୁମେଣ୍ଟଟା ହେଉଛି ଏବେ। ଆଉ ଦେଖନ୍ତୁ କେମିତି ଭାଇନା ଆସିବେ, ଏଠି ଆଳତି ଦେଖେଇବେ। ଆଉ ମଜା ଆସିଯିବ। ଆସ ଦେଖିବା, ଆସ। କହିବା ପୂର୍ବରୁ, କିଛି ବି କହିବା ପୂର୍ବରୁ ଆଗ ଆସ ଦେଖିବା, ମନ ଶାନ୍ତି କରିକି, ତାପରେ ଯାଇକି ଯାହା କହିବା। ଭାଇନା ଏଇଠି ଆସିଲେ, ସେ ହେଉଛନ୍ତି ଆମର ବବୁଲୁ ଭାଇନା। ବବୁଲ ଭାଇନାକୁ ଶିବୁ ଭାଇନା। ଆଉ ପ୍ରଭୁ, ଏଇ ଗୋଟିଏ ଜିନିଷ ମାନେ ଯେତେ ଥର ଦେଖିବ ସେତେ ଥର ଦେଖିବାକୁ ଇଚ୍ଛା ହବ। ମୋର କାହାର କଣ ତ ମୁଁ କହିପାରିବିନି ଭାଇ, ମୋର ତ ଦେଖିବାକୁ ଇଚ୍ଛା ହୁଏ। ତ ଏବେ ସରିଗଲା। ଏବେ ନିଜ ନିଜ କର୍ମରେ ଲାଗିଯିବା। ଚାଲ ପ୍ରଭୁ। ତ ଏବେ ମାନେ ଭାବନି ଯେ, ମାନେ କଣ କହିଲ, ଭୋରୁ ଭୋରୁ ହେଇଛି ବୋଲି। ଏଇନା ଆକ୍ଚୁଆଲି ରାତି ହେଲାଣି, ତ ଆଜି କିଛି ପିକଅପ୍ ନଥିଲା। ଯୁଆଡ଼େ ବି ଯାଇଥିଲି, ଯେଉଁ 2-3ଟା ଜାଗାକୁ ଯାଇଥିଲି, ସେଇଟା କ୍ୟାନସଲ୍ ହେଇଥିଲା। ତ ଆସିକି ମୋତେ ଟିକେ ଟାଇମ୍ ମିଳିଥିଲା, ମୁଁ ସେଥିପାଇଁ ଘରେ ଟିକେ କାମ ଥିଲା ବୋଲି ଘର କାମ ବି ସାରିଦେଲି। ତ ଏବେ ମୁଁ ଯାଉଛି କେଶୁରା, ମାନେ ପାଖାପାଖି ମାନେ ମୁଁ ଯେଉଁଠି ରହୁଛି ସେଠୁ ହେବ 20-25 କିଲୋମିଟର ହେଇଯିବ। 25 କିଲୋମିଟର ହେଇଯିବ। ଆଉ ଚାଲ ଯିବା। କଷ୍ଟମର ତ ସନ୍ଧ୍ୟାବେଳେ ଡକେଇଥିଲେ, ତ ଏବେ ଯାଉଛି ମୁଁ। ଆଉ ଯିବା, ଯାଇକି ଦେଖିବା କଣ ହେଉଛି ଆଉ। ଚାନ୍ଦି ଭଣ୍ଡାର। ତ ଏବେ ମୁଁ ଯାଉଛି, ରସୁଲଗଡ଼ କ୍ରସ୍ ହେଇଗଲାଣି। ଏଇଟା ଆମର ଯେଉଁ, ଏଇଟା କେଉଁ ଜାଗା କୁହାଯିବ, ହଁ ମନେ ପଡ଼ିଲା, ପଳାଶୁଣୀ। ତ ଏବେ ପଳାଶୁଣୀ କ୍ରସ୍ କରିକି ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିବ। ଏଠି ଗୋଟେ ଗଳି ଅଛି, ସେ ଗଳି, କିଛି ବର୍ଷ ପୂର୍ବେ ଏଇ ଗଳିଟା ମୋର ଚିହ୍ନା ପରିଚୟ ଥିଲା। ଏଇ ଗଳିଟା, କିନ୍ତୁ ଏବେ ଆଉ ନାହିଁ। ଛାଡ଼ ସେ କଥା ସବୁ। ତ ଚାଲ ଯିବା ନିଜ କର୍ମକୁ ଆଗ। ଭାଇ, ଦୁନିଆରେ ହେଉଛି କର୍ମ ହିଁ ଭଗବାନ ହେଲା। ତମେ କର୍ମ କରିବ, ତମ ପାଖକୁ ପଇସା ଆସିବ, ତାପରେ ସମସ୍ତେ ତମ ପାଖକୁ ଆସିବେ, ମୁଁ ଜାଣିବାରେ। ତ ଏବେ ସେଟା କାମ ସାରିକି ରିଟର୍ଣ୍ଣ କଲି। ରିଟର୍ଣ୍ଣ କଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଡାଇରେକ୍ଟ ଆସିଲି ଆମ ଦୋକାନ ପାଇଁ, କିଛି ଟିକେ ଜିନିଷ ନେବାର ଥିଲା। ତ ଏବେ ଜିନିଷପତ୍ର ନେଇକିରି ରଖି ସାରିଲାଣି ଗାଡ଼ିରେ। ଆଉ ଏମିତି ନୁହେଁ ଯେ ମୁଁ ଆଇଛି ଦେଖେଇବି, ଖାଲି ଦେଖେଇବା ପାଇଁ ଆସିଛି। ଏଗୁଡ଼ାକରେ କିଛି ପଡ଼ିନି, ଏପର୍ଯ୍ୟନ୍ତ ଆସିନି ଫୁଲ ବେଶୀ କିଛି। ଆଉ ତ ମୋ ଜିନିଷ ମୁଁ ଯାହା ନେବା କଥା ନେଇ ସାରିଲାଣି। ନେଇକି ପଇସା ଦେଇକି ପଳଉଥିଲି, ତାପରେ ମୁଁ କହିଲି ନା, ଟିକେ ଲଗେଇଦବା ଷ୍ଟୋରି ଆଉ। ତ ମସ୍ତ ଜିନିଷଟା ନେଲା ଭାଇ ଆମର। ଜୁହିକୁ ଆଉ ମଲ୍ଲି ଫୁଲ କଷ ଲାଗିବ ଭାଇ, ବିଶ୍ୱାସ କର।
मल्ली फुल एत तो नुह मु कहीं कहीपरि कि जूही फुलटा ना माने मुझे कौटी अच्छी मैंने पाखापाखि 100 मीटर प्लस रे अच्छी कि मस्त बासना हो महक पूरा। तो ये छाड़ ए से सारिक भोक भी लगे मत मैंने सीरियसली आगु पिला बेले माने मजा आसे देखिया निको पार्क जीवा माने सांघातिक आबे निको पार्क रो ना गंध नाई कौन आ कहया। आगु पिला बेले जेतले दियाउतला टिकेट निको पार्क टिकेट जेतले दियाउतला ओ ए मोर ये जीवे मोर सी जीवे मोर अमुक जीवे कुआडू कुआडू अरेंज करा होतला। तो फाइनाली मुझे गोटे जगार आसिक पहुँचली 30 टंकार भाई दोसा माने कौवा चुम्मेश्वरी माने सांघातिक लगे भाई विश्वास कर माने बादाम फादाम पड़ी पूरा रज हो जो माने आलूर जो डोटा थाए ना हस टेस्ट भाई आसी जो मैंने भी देखुच आसिक ट्राए कर एटा माने को ये जगार नुह जस्ट निको पार्क गला को जो रोडटा से पटे देखिए गोटे साइड रे भाईंकर दोसा स्टल लगी माने मु खाइची बोली मु कहूनी सेमती किछि कि माने कौन ये नहीं किंतु मत भल लगे 30 टंकार किसी बड़ कथा नुह कि 30 टंकार गोटे दोसा प्रिपेयर करके दबा आउ तादरे एत इनग्रेडिएंट्स पड़ी किसी ये नहीं बढ़िया चलो कस लगुच किंतु एया टिके जो आलूर जो माने डोटा जो थाए ना से कम मत लगे जे कम दियंती मुझे सब हुए मत आउ टे डो पकईकी दियो से भी किसी कहते सेमती दे दियंती किसी माने ये नहीं सेमती दे दियंती। तो फिलहाल मोर एटा पार्सलटा रेडी हो गला। तो ये कौन सांबर आ नड़िया चटनी देदेला भाई आमको देदे आम आमर पलैबा जाइकी कौन टिके बाड़े दवा एटा तो मो भौणी नहीं कि जाऊँ मो नुहे मु गोटे मो गोटे कौन ने ना मु कौन खाइबी पुणी भोक लगे तो रोल रेडी भाई किंतु भाई आज कहीं हस बाहरुनी बोधे मन दुखरे अच्छा बोधे अरे ये गाड़ी अरे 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 हे मुझे कहली मु भाविली मुझे कौन खाईदेवी कि कौन करी। अरे भाई देखला बेलू बाबा आसिक छिड़ा गुड रही एक्चुअली मु गाड़ी जो साइड रखी मुझे आम गाड़ी पुणी इे कड़े आई बाबा को उंडिला बेलू बाबा आमर आसिक ठिया कौन पे आसले मुझे जानी सी खाऊले बोधे खाईदे सी ये कर मो पार्सल टी नहीं पलैबी घर को सी भी कौन पार्सल नहीं जाऊँ मो येटा भी मुझे देदेवी से मो भौणी देदेवे आ मोर कि पलैबी खाईदे आसिक बाबा कहली बाबा कहली टी नहीं जाओ तुम मामुन को देदेव आउ जाऊँगी घर को बाबा कहले हाँ ठीक अच्छे देदे मुझे देदेकी आसबि आना हस्तांतर कर मु चलली घर को एंड को प्रबल जोर लगे मुंड फुंड पिटी देवा इच्छा है। तो ये देख आगुरी ये साई टेम्पलटा थिला रोड पाखे तो जो डबल रोड है सब भंगा भंगी है से उठिकी प्रभु आसिक आमर ये अच्छा पतला पतला
କେଶୁରା ଯାଇକି ଆସିଲା କେଶୁରା। ଭଲ ନା ଦେଖିଆ କେତେ ଲାଗି ଆରେ ମଶା ଖାଇବ କଣ ଭୋକ ଲାଗିଲା ଦେବି କାମ କଣ କାହାକୁ ମତେ ପକୋଡ଼ା ଉପରେ ଯେଉଁ ସସ୍ଟା ପକେଇଲି ନା ପୁରା ପଇସା ବସୁଲ। ବିଶ୍ୱାସ କର ପୁରା ପଇସା ବସୁଲ। ଓ ମାନେ କ'ଣ କହିବି ଆଉ ସେଇ ସସ୍ଟାକୁ ଟିକେ ଆଣିବାକୁ ପଡ଼ିବ। ସେ ଚଟଣିଟା ରାଗ ଚଟଣି ଆଉ ପକୋଡ଼ା ପରେ ଏଇଟା ହେଉଛି ଆମର ମଞ୍ଚୁରିଆନ୍। କ'ଣ ମଞ୍ଚୁରିଆନ୍ ଖାଇକି ତାପରେ ଆଉ ଭାତ ଖାଇବିନି, ସେମିତି ଶୋଇପଡ଼ିବି ଆଉ। କାହିଁକିନା ଭାରି ଜୋରେ ବାଧା ସେ ହେଇଗଲାଣି ମୋତେ ନା, ଯେତେ ଯାହା କଲେ କ'ଣ ବାଧାଟା କଟୁନି। ତ ମଞ୍ଚୁରିଆନ୍ ଖାଇଦେବି, ଯାଉଛି ଖାଇଦେବି ତାପରେ ଶୋଇପଡ଼ିବି। ବିନା ପିଆଜ ରସୁଣ କଷ ହେଇଛି। ବବୁଲୁ ମୁଁ କ'ଣ ଶୁଣିଲି ଆଉ ଲାଇକ୍ ଫାଇକ୍ କରୁନୁ, ଜଲ୍ଦି କର ହେଲା ଭାଇର ଚ୍ୟାନେଲ, ଜଲ୍ଦି ଯାଇକି ଲାଇକ୍ କରିଦେ ବୁଝିଲୁ, ନହେଲେ ଭାଇ ଦାଦା ଘାଣ୍ଟି ଦବ ବେ। ତ ମଜାକରେ କହୁଛି। ଆଉ ପ୍ଲିଜ୍ ସାଙ୍ଗମାନେ ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି।